ରିକ୍ୱେଷ୍ଟ କରିକି ରାତିରେ ଖୁବ ବର୍ଷା ହେବା ଯୋଗୁଁ ବ୍ରହ୍ମପୁରରେ ଗୁଡ଼ା ଅଞ୍ଚଳରେ ପାଣି ସେ ୱାର୍ଡ ନମ୍ବର 2 ଦେଇ ଯାଉଥିଲା, ଯାହାଫଳରେ କି ସେଠି ଥିବା ଗୋଟେ ପିଲା ଆଲେଜିକଲି ପଡ଼ିଗଲା, ଗୋଟେ ଡ୍ରେନ୍ ଓପନିଂରେ ପଡ଼ିଗଲା, ଯେଉଁଟା କି ସାନିଟେସନ ପାଇଁ ଲେଫ୍ଟ ଆଉଟ୍ ହେଇଥିଲା ବୋଲି ଯାହା ଜଣାଯାଉଛି। ସେଥିରେ ପଡ଼ିଯିବା ପରେ ପିଲାଟିକୁ ଉଦ୍ଧାର କରାଯାଇ ପାରିନଥିଲା କି ବଡିକୁ ନେଇ MKCG ମେଡିକାଲ ହସ୍ପିଟାଲକୁ ନେଇଯାଇଥିଲା। ସେଠାରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତ ଏଇ ଅଭାବନୀୟ ଘଟଣା ପାଇଁ ଆମେ ଗୋଟେ ଇଞ୍ଜିନିୟର ମାନଙ୍କର ଏବଂ ଯେଉଁ ଇଞ୍ଜିନିୟର ଡ୍ରେନେଜର ଗୋଟେ କମିଟି ଫର୍ମେସନ କରିଥିଲୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ। ସେମାନେ ରିପୋର୍ଟ ଦେଲା ପରେ ସେଥିରେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ ଅଛନ୍ତି 2 ଜଣ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଇରିଗେସନ ଡ୍ରେନେଜର ଏବଂ ଏଇ ମାନେ ଅଛନ୍ତି, ସେମାନଙ୍କୁ ନେଇ କମିଟି ଗଠନ କରାଯାଇଥିଲା। ସେମାନେ ରିପୋର୍ଟ ଦେଲେ, ତା'ପରେ କଠିନ ଅନୁଷ୍ଠାନ ଗ୍ରହଣ କରିଥିଲେ।